ଏବେ ବର୍ଷା ଦିନରେ ବଜାରରେ ଆମକୁ ପାଣି କଖାରୁ ବହୁତ ସହଜରେ ମିଳିଯାଉଛି। ତେଣୁ ଆମେ ପାଣି କଖାରୁରେ ବିଭିନ୍ନ ଆଇଟମ୍ ବନେଇକି ଖାଇପାରିବା। ମୁଁ ଏଇଠି ଆଜି ପାଣି କଖାରୁ ରାଇ ଆପଣଙ୍କୁ ବନେଇକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ପାଣି କଖାରୁକୁ ପ୍ରଥମେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିନେଇଛି। ତାକୁ ଆହୁରି ଛୋଟ ଛୋଟ ପିସ୍ କରିନେବା। ଏବେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରାଇ ପାଇଁ ମୁଁ ଏଇଠି ମସଲା ନେଇଯାଉଛି। ଅଦା, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଚାରମଗଜ ନେଇଛି। ଆପଣ ରାଇର ପରିମାଣ ନେଇକି ମସଲା ନେବେ। ମସଲାକୁ ଆମେ ପ୍ରଥମେ ଭଲ ଭାବରେ ପେଷ୍ଟ ବନେଇ ନେବା। ତାପରେ ମୁଁ ଏଇଠି ଗ୍ୟାସ୍ରେ ପ୍ରେସର କୁକର୍ ବସେଇ ଗରମ କରିନେଉଛି। ରାଇ ପାଣି କଖାରୁ ଟିକେ ସିଝିବାକୁ ଅଧିକ ସମୟ ଲାଗେ, ସେଥିପାଇଁ ଆମେ ପ୍ରେସରରେ କଲେ ବହୁତ ସହଜରେ ହେବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ରହିବ। ତାପରେ ମୁଁ ଏଇଠି ତେଲ ଗରମ କରି ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, କିଛି ଶୁଖିଲା ଲଙ୍କା ଆଉ ପିଆଜ ଭାଜି ନେଉଛି। ତାପରେ ଆମେ ଏଇଠି ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ କାଟିକି ରଖିଥିବା ପାଣି କଖାରୁକୁ ଆଡ଼୍ କରିବା। ପାଣି କଖାରୁ ଦେଖନ୍ତୁ, ମୁଁ ଏଠି ସବୁ ଛୋଟ ଛୋଟ ପିସ୍ କରି ନେଇଛି। ଆସ୍ତେ ଆସ୍ତେ କରି ସବୁଗୁଡ଼ା ପାଣି କଖାରୁକୁ ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବି ତେଲରେ। ତେଲରେ ଟିକେ ଭଲ ଭାବରେ ଆମେ ତାକୁ ଭାଜି ନେବା, କାରଣ ତାର ଯେଉଁ ପାଣି ଅଂଶ ଥାଏ ସେ ଟିକେ ମରିଗଲେ ପାଣି କଖାରୁ ଗୋଟେ ମିଠା ଟେଷ୍ଟ ଆସିବ। ଏମିତି ପାଣି କଖାରୁକୁ ଗୋଳେଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବା। ଏବେ ଦେଖନ୍ତୁ, ଆମ ପାଣି କଖାରୁ ଭଲ ଭାବରେ ଗୋଳେଇ ହେଇଗଲାଣି। ଆଉ ତାପରେ ଟିକେ ଘୋଡ଼ଣୀ ଦେଇଦେବା, ଗ୍ୟାସ୍କୁ ସିମ୍ କରିକି। ତା ଦେହରେ ଯାହା ବି ପାଣି ଥିବ ସବୁଗୁଡ଼ା ବାହାରି ଆସିବ। ତାକୁ ମୁଁ ଘୋଡ଼ଣୀ କାଢ଼ିକି ଆଉ ଥରେ ଗୋଳେଇ ନେଉଛି। ଯଦି ବି ଆପଣ ଏଇଭଳି ପ୍ରୋସେସ୍ରେ ପାଣି କଖାରୁ ବନାଉଛନ୍ତି, ତାହେଲେ ଦେଖିବେ ସମସ୍ତେ ଘରେ ଖାଇବାକୁ ଭଲ ପାଇବେ। ଭାତ, ରୁଟି ଆପଣ ସବୁ ସହିତ ଖାଇପାରିବେ। ଏବେ ପାଣି କଖାରୁ ଭଲ ଭାବରେ ତେଲରେ ଭାଜିକି କଷି ହେଇଗଲାଣି। ତାର କଞ୍ଚା ପାଣି ଅଂଶ ବି ମରିଗଲାଣି, ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏଇଠି ଆମେ ବାଟିକି ରଖିଥିବା ମସଲା ଆଡ଼୍ କରିଦେବା। ଏଇଠି ମୁଁ 2 ଚାମଚ ମସଲା ନେଇଯାଉଛି। ତାପରେ ଆମେ ତାକୁ ପୁଣି ଭଲ ଭାବରେ ଗୋଳେଇକି କିଛି ସମୟ ଘୋଡ଼ଣୀ ନ ଘୋଡ଼େଇକି ଖୋଲା ଛାଡ଼ିଦେବା। ମସଲା ଟିକେ କଷି ହେଲା ପରେ ଆମେ ତାକୁ ପ୍ରେସର କୁକର୍ ବନ୍ଦ କରିକି ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇକି ପାଣି କଖାରୁ ଦେଖନ୍ତୁ କେମିତି ନରମ ହେଇଗଲାଣି। ତାପରେ ଏଇଠି ମୁଁ ଲୁଣ ମଧ୍ୟ ନେଇଯାଉଛି ଆଉ ଗୋଟେ ଚାମଚ ସୋରିଷ ପେଷ୍ଟ ଯଦି ଆପଣ ଚାହୁଁଛନ୍ତି ନେଇପାରିବେ, ନ ନେଲେ ମଧ୍ୟ ଚଳିବ। ତାପରେ ମୁଁ ପୁଣି ଭଲ ଭାବରେ ଗୋଳେଇ ନେଉଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବା ବା ଲୋରେ ରଖିବା। ଏମିତି ବାରମ୍ବାର ଗୋଳେଇ ନେଲେ ପାଣି କଖାରୁଟା ଭଲ ଭାବରେ କଷି ହେଇଯିବ ଓ ତାର କଞ୍ଚା ପାଣି ଅଂଶ ସବୁ ଚାଲିଯିବ। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ତାପରେ ମୁଁ ଲୁଣ ଏଇଠି ଆଡ଼୍ କରୁଛି। ଲୁଣ ଆମେ ପ୍ରଥମରୁ ଯଦି ଆଡ଼୍ କରିବା, ତାହେଲେ ବେଶୀ ପାଣି ବାହାରିବ। ତେଣୁ ମୁଁ ଲୁଣ ଏଇଠି କଷି ହେଲା ପରେ ଆଡ଼୍ କଲି। ସ୍ୱାଦ ଅନୁସାରେ ଆପଣ ଲୁଣ ନେଇଯିବେ। ଏବେ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇଠି ପ୍ରେସରକୁ ବନ୍ଦ କରିକି ବସେଇ ନେଉଛି। ଗୋଟେରୁ ଦୁଇଟା ହୁଇସିଲ୍ ଦେଲା ପରେ ଆମର ପାଣି କଖାରୁ ପୁରାପୁରି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଆମର ପାଣି କଖାରୁ ରାଇ ପୁରା ରେଡ଼ି ହେଇଛି। ଆମେ ଆ ଦେହରେ ଆଉ ଗୋଟେ କପ୍ କ୍ଷୀର ମୁଁ ଏଇଠି ଆଡ଼୍ କରୁଛି। କ୍ଷୀର ଟିକେ ସିଝା କ୍ଷୀର ନେବେ, ଯେଉଁଟାକି ପୁରା ଟିକେ ଭଲ କଞ୍ଚା ପାଣି କଞ୍ଚା ଅଂଶ ନଥିବ କ୍ଷୀରର। ସେଇଭଳି ସିଝା କ୍ଷୀର ନେଲେ ରାଇର ଟେଷ୍ଟ ବହୁତ ବଢ଼ିଆ ରହିବ। ତାପରେ କ୍ଷୀର ଆଡ଼୍ କଲା ପରେ ଆମେ ପ୍ରେସରକୁ ଖୋଲା ଛାଡ଼ିଦେବା କିଛି ସମୟ। 2ରୁ 4 ମିନିଟ୍ ଆମେ ତାକୁ ପୁଣି ଟିକେ ଫୁଟେଇ ନେବା। ଯେମିତି ପାଣି ଅଂଶ ନ ରହିବ, ସେମିତି ପୁରା ଟିକେ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ଆମର ରାଇ ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିକି ତାକୁ ତଳକୁ କାଢ଼ି ନେଉଛି। ଏବେ ଆପଣ ଆକୁ ରୁଟି, ଭାତ ସବୁ ସହିତ ଖାଇପାରିବେ। ଆଶା କରେ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପଦ୍ମାଳା କିଚେନକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ରାଇର ଲୁକ୍ସ କେତେ ବଢ଼ିଆ ଅଛି। ଆପଣ ଆକୁ ଭାତ, ରୁଟି ସବୁ ସହିତ ଖାଇପାରିବେ। ଆଶା କରେ ଆପଣ ଆକୁ ନିଶ୍ଚୟ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।